హలో హాయ్ జయ గోపీనాథ్ ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଆଲେକ୍ସା ଲାଇଫ୍ ଷ୍ଟାଇଲ୍କୁ ଆଉ କେମିତି ଅଛନ୍ତି ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଝିଅ ବି ଭଲରେ ଅଛି ଏ ଝିଅ ବସିଛି ଏଠି ମାମା କୁହନା ବାଘ ଆଉ କୁହନା ଭାଲୁ ଆଉ କୁହନା କୁକୁର କହିଦିଅ ହଁ ଟି କହି ଦିଅ ନା କୁକୁର କୁକୁ କହି ଦିଅ କୁକୁ କେର ଭୁକେ ମାମା କୁକୁ କେର ଭୁକେ ଭୁ ଏରି ଗନା ଆଉ କହି ଦିଅ ନା ହାମା ଆଉ ବଗ ଆଉ ମାମା ଆଉ ପାପା ଆଉ କାକା କାକି ଡାଡି ଆଉ ମମି ଆଉ ଜେଜେ ଆଉ ମା ଆଉ ବୋଉ ଆଉ ଅଜା ହଉ ଅଜା କହିଦିଅ ତମେ ସେଇଠି ଅଛ କୁହ ନା ଅଜା ହଁ ସେଇଠି କୁହ ନା ଅଜା ହଁ ହଁ ସେଇଠି କୁହ ଅଜା ହଁ ଅଜା ହଉ ଶୁଣ ହଁ ଏଇଠି ଥାଉ କୁହ ନା ଆଈ କୁହ ନା ଦିଦି ଅଜା ଅଜା ଭାଇ ହଉ ଭାଇ ଆଉ ଆଉ କିଛି ଚିକିତ୍ସା ଆଉ କିଛି ଚିକିତ୍ସା ମାମାର ଆଖି କାହିଁ ଆଉ ମାମାର ପାଟି କାହିଁ ପାଟି ଆଉ ଦାନ୍ତ କାହିଁ ଦାନ୍ତ ଆଉ ନାକ କାହିଁ ନାକ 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 ହଁ ଆଉ କାନ କାହିଁ କାନ ହଁ ଆଉ ମୁଣ୍ଡ କାହିଁ ମୁଣ୍ଡ ଆଉ ହାତ କାହିଁ ହାତ ହଁ ଆଉ ଗୋଡ କାହିଁ ଗୋଡ ହଁ ଆଉ ପାଉଁଜି କାହିଁ ମାମାର ହଁ ଆଉ ମାମାର ଚୁଡ଼ି କାହିଁ ଚୁଡ଼ି ମତେ ଛବୁ ଶିଖିଛି ହଁ ନା ମାମା ଆଉ କୁହ ନା ଭାତ ଆଉ କୁହ ନା ଶାଗ ଆଉ କୁହ ନା ଆଳୁ ଆଉ କୁହ ନା ସାରୁ ଆଉ କୁହ ନା ଡାଲି ଆଉ କୁହ କାକି ଅଜା ଗଛ ଆଉ ବିଲେଇ ବିଲେଇ କିର ଭୁଗାଏ ବିଲେଇ କିର ଭୁଗାଏ ବିଲେଇ କିର ଭୁଗାଏ କର ହେଇଗନା ହଁ ନା କେତେ କଥା ମୋ ମାମା ଛିକ୍ଛି ନା କେତେ କଥା ଛିକ୍ଛି ନା ମାମା ଦେଖୁଛନ୍ତି ତ ସିଏ କେତେ କଣ କଥା କହିଲାଣି ଆପଣମାନେ ଦେଖିପାରୁଥିବେ ସେ କଣ କଥା ହେଲାଣି ମୁଁ ଆପଣମାନଙ୍କୁ ଶୁଣାଉଥିଲି ଆଉ ଚାଲନ୍ତୁ ଆଜିକାର ଭିଡିଓଟି ଷ୍ଟାର୍ଟ କରିବା ଭିଡିଓଟି ଆଗକୁ ଦେଖନ୍ତୁ କଣ ହଉଛି ଭିଡିଓଟି ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା ରୁଟି କରୁଛ ନା ହଉ କରିଦିଅ କର ରୁଟି କର କରିଦିଅ ରୁଟି କରିଦିଅ ତମେ ରୁଟି କାଇଁ ମାମା ଟିକେ ହସି ଦିଅ ନା ଇସ୍ କି ହସ ଇସ୍ ଇସ୍ ରୁଟି ହେଇଗଲା ନା ରୁଟି ରେଡ଼ି ନା ଓହୋ ଆଚ୍ଛା ସେକିବନି କି ସେକିବ କେଇଠି ତା ବାର ନା ରୁଟି କେଉଁଥିରେ କରିବ ତା ବାର ନା କୁହ ନା ତାୱା ତୁଆବା କ'ଣ ରୁଟି ରୁଟି କିଏ ନବ ମାମୁନୁ ରୁଟି କରୁଛନ୍ତି
ରୁଟି କରୁଛ ନା? ହଁ ନା? ରୁଟି ବେଲି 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 ରୁଟି କରି ପକାଅ ତାହେଲେ। ସକାଳୁ ସକାଳୁ ରୁଟି କରି ପକାଅ ଖାଇବା, ଦାନ୍ତ ଘଷିକି ସମସ୍ତେ କଲ ରୁଟି କଲ। ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି, ରହୁଛି, ବାଏ ବାଏ। ମାମା କହିଦିଅ ନା, ବାଏ କୁହନା, ବାଏ, ଟାଟା କରିଦିଅ, ଟାଟା କରିଦିଅ, ଆଉ ଥରେ କରିଦିଅ, ଟାଟା। ଆଉ ଟିକେ ଗୋଟେ ପା ଦେଇଦିଅ, ପା ଦେଇଦିଅ, ଏଇଠି ପା ଦିଅ, ଏଇଠି ସମସ୍ତଙ୍କୁ ପା ଦେଇଦିଅ। ହଁ ହେଇଛି, ପା ଦେଲ ତମେ ସମସ୍ତଙ୍କୁ? ହଁ ନା, କହିଦିଅ ନା, କୁହ ସମସ୍ତଙ୍କୁ କହିଦିଅ। ପୁଅ ହଉଛି ସମସ୍ତେ କୁହ, ସମସ୍ତେ କହିପାରିବନି। ଏଇଟା କହିପାରିବନି ଚୁନୁ, ମୁଁ ତମକୁ, ତମ ତମ କୁହ, ତମ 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 କୁହ, ତମ ଆଉ କୁହ, ତମ କୁହ ନା, ଭଲ ପାଏ। ହଁ ରହୁଛି, କହିଦିଅ କୁ ରହୁଛି। ରୁହ ରୁହ ରୁହ, ଟାନନି ଟାନନି।